आपण ମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ କବିତାକୁ, ଯାହାର ଶିରୋନାମା ମୋ ବାର୍ଦ୍ଧକ୍ୟ। କବିତାର ଶିରୋନାମା ମୋ ବାର୍ଦ୍ଧକ୍ୟ। ତେବେ ଆସନ୍ତୁ ବହୁତ ଜଲ୍ଦି ଏ କବିତାଟିକୁ ଆପଣମାନଙ୍କୁ ମୁଁ ପଢ଼ି ଶୁଣାଇଦେବି। ସର୍ବଶେଷରେ ଆପଣମାନଙ୍କର ସୁନ୍ଦର ମତାମତ କିମ୍ବା ଆପଣଙ୍କର ମୋର ଯଦି କୌଣସି ତ୍ରୁଟି ଥାଏ ତେବେ ତାହା ନିଶ୍ଚିତ ଏହି ଭିଡ଼ିଓ ତଳେ କମେଣ୍ଟରେ ନିହାତି ଜଣାଇବେ। ତେବେ ଚାଲନ୍ତୁ ମୁଁ ଆରମ୍ଭ କରିଦେଉଛି ମୋର ଏ ଛୋଟିଆ କବିତା ବାର୍ଦ୍ଧକ୍ୟ। ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବିନା ନଷ୍ଟ ନ କରି। ବାର୍ଦ୍ଧକ୍ୟ ହଜାଇ ଦେବି ମୁଁ ସେହି ପିଲାବେଳର ସାଙ୍ଗସାଥି, ଶୀତ, ବସନ୍ତ ଆଉ ଶରତର ଅନୁଭୂତି। ମୋ ବାର୍ଦ୍ଧକ୍ୟ ଆସିବି ଦିନେ। ଭୁଲେଇ ଦେବି ମୁଁ ସେହି ଯୌବନର ରୂପକାନ୍ତି, ସକାଳର ଶୀତ ତାତି ଆଉ ବର୍ଷା ଭିଜା ଅନୁଭୂତି। ମୋ ବାର୍ଦ୍ଧକ୍ୟ ଆସିବି ଦିନେ। ସାଥେ ଏକା ଥିବ ମୁହଁ ଧଳା ଦାଢ଼ି, ଅଣ୍ଟେ ଚିରା ଧଡ଼ି, ହାତେ ଖଣ୍ଡେ ବାଡ଼ି। ମୋ ବାର୍ଦ୍ଧକ୍ୟ ଆସିବି ଦିନେ। ଛଡ଼େଇ ନେବି ମୁଁ ଅତି ଶୀଘ୍ର ଏ ସିଂହ ଗର୍ଜନ, ଗର୍ବ ଅଭିମାନ ଆଉ ରୂପ ଲାବଣ୍ୟ। ମୋ ବାର୍ଦ୍ଧକ୍ୟ ଆସିବି ଦିନେ। କୁଆଡ଼େ ହଜିଯିବ ଏ ଶରୀରର କେଇ ଖଣ୍ଡ ହାଡ଼, ମାଂସ ଆଉ ବୁନ୍ଦାଏ ରକ୍ତ। କୁଆଡ଼େ ହଜିଯିବ ଏ ଶରୀରର କେଇ ଖଣ୍ଡ ହାଡ଼, ମାଂସ ଆଉ କିଛି ବୁନ୍ଦା ରକ୍ତ। ମୋ ବାର୍ଦ୍ଧକ୍ୟ ଆସିବି ଦିନେ। ଶିଖେଇ ଦିଏ ମୁଁ ଏ ସବୁ କିଛି ମୋର କହି ବଞ୍ଚିବାର ଲାଭ କ୍ଷତି, ଆଉ ଏ ମିଛମୟ ସଂସାରର କରାମତି। ଏ ମିଛମୟ ସଂସାରର କରାମତି। ବାର୍ଦ୍ଧକ୍ୟ ମୁଁ ଆସିବି ଦିନେ। ବାର୍ଦ୍ଧକ୍ୟ ମୁଁ ଆସିବି ଦିନେ। ମୁଁ ଏକ ମାଧ୍ୟମ ମୃତ୍ୟୁର। ମୋର ହକ୍ ଅଛି ଶ୍ମଶାନକୁ ପଠାଇ ଦେବାକୁ, ଏ ଦୁନିଆରୁ ବିଦାୟ ଦେବାକୁ। ମୋ ବାର୍ଦ୍ଧକ୍ୟ ଆସିବି ଦିନେ। ଧନ୍ୟବାଦ।